ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଆହ୍ୱାନ ଆଜିର ପତ୍ରିକାର ସ୍ୱରକୁ ଆପଣମାନଙ୍କୁ ସ୍ୱାଗତ। ଗଳ୍ପର ଶୀର୍ଷକ ଝୋଲା। ସୁକ୍ମନ ମାଝୀ କଳା ମଚମଚ ଦମ୍ଭିଲା ଟୋକା। ସଦ୍ୟ ଆଖଡ଼ା ଘରୁ ଆସିଥିବା ଭଳି ତାର ଫୁଲିଆ ଫୁଲିଆ ବାହୁ, ମଜବୁତ କାନ୍ଧ। ସେତେ ଡେଙ୍ଗା ନୁହଁ କି ତାକୁ ଗେଡ଼ା ବି କହିହେବନି। କୋଷଗୁମୁଡ଼ା ଗାଁର ଯୁବକ ସୁକ୍ମନ ମାଝୀ। ହସ ଥାଏ ତାର ଧୁଙ୍ଗିଆ ଖିଆ ମାଟିଆ ଦାନ୍ତରେ, ସବୁବେଳେ, ସବୁ ମୁହୂର୍ତ୍ତରେ। ହେଲେ ହେମନ୍ତ ଘୋଷାଲ ଲକ୍ଷ୍ୟ କରୁଛି, ଆଜିକାଲି ସୁକ୍ମନ ମାଝୀଟା ଟିକେ ଉଦାସ ରହୁଛି। କାମରେ ଯେମିତି ତାର ମନ ନାହିଁ। ସପ୍ତାହକୁ ଥରେ ଆସି ହେମନ୍ତ ଘୋଷାଲର ବଗିଚା ସଫା କରିଦିଏ, ପାଏ ଦି ପଇସା। ନଥିଲେ ସୁକ୍ମନର କୌଣସି ସ୍ଥାୟୀ ରୋଜଗାରର ପନ୍ଥା। ୟା ତା ବଗିଚା କାମ କରିବା ସାଥେ ସାଥେ ବ୍ଲକ ଅଫିସକୁ ଆସୁଥିବା ବିପିଏଲ୍ ଚାଉଳ ଗାଡ଼ିରୁ ଚାଉଳ ବସ୍ତା ଓହ୍ଲାଇବା, ଜଙ୍ଗଲକୁ ଯାଇ କାଠ ଆଣି ବିକିବା, ବିଲକୁ ଯାଇ ତଳି ଓପାଡ଼ିବା, ଏସବୁ କାମ କରିଥାଏ। ଯାହା ପାଏ ଅଧାରୁ ଅଧିକ ତାର ବୁଆ ହାତରେ ଧରେଇ ଦିଏ। ବାକିତକ ତାର ଧୁଙ୍ଗିଆ ପାଇଁ, ବିଡ଼ି ପାଇଁ, ମଦ ପାଇଁ ଆଉ ନାଟ ମଣ୍ଡେଇ ବାଲିଯାତ୍ରା ପାଇଁ ରଖିଥାଏ। ବିନ୍ଦାସ ଥାଏ ସେ। ସେଦିନ ହେମନ୍ତ ପଚାରିଲା, କିରେ, ତୋର କ'ଣ ହୋଇଛି? ଏମିତି ଦୁଃଖୀ ଥିଲା ଭଳି ଲାଗୁଛୁ। ଆପଣଙ୍କୁ କ'ଣ ଲୁଚେଇବି ଆଜ୍ଞା, ଦଇମତୀକୁ ବାହା ହେବାକୁ ମନ କରିଛି। ସେ ରାଜି ଅଛି, ହେଲେ ତା ବୁଆ କହୁଛି 10,000 ଟଙ୍କା ଝୋଲା ଦେଲେ ଯାଇ ତା ଝିଅକୁ ମୋତେ ଦେବ। ଦଇମତୀକୁ କହିଲି ଚାଲ ଉଦଲିଆ, ମନା କଲା। ବୁଆ ପୁଣି ତାର ଦୁଃଖ କରିବ। ମୋତେ କହିଲା ଟଙ୍କା ଯୋଗାଡ଼ କର। କହିଲା ଆଜ୍ଞା, ଏ କୋଷାଗୁମୁଡ଼ା ଗାଁରେ 10,000 ଟଙ୍କା ମୁଁ ଯୋଗାଡ଼ କରୁ କରୁ ଡୋକ୍ରା ହୋଇଯାଇଥିବି। ହେମନ୍ତ କହିଲା, ତୁ ଏଠି ରହିଲେ ପାରିବୁନି ସୁକ୍ମନ, ତୁ ସହର ଚାଲିଯା, କୋରାପୁଟ କି ଜୟପୁର। ସେଠି ତୋତେ କିସମ କିସମର କାମ ମିଳିଯିବ, ରୋଜଗାର ବି ଏ ଗାଁଠୁ ଭଲ ହେବ, ଆଉ ତୁ ଦି ପଇସା ବଞ୍ଚେଇ ପାରିବୁ। ସୁକ୍ମନ ଘୋଷାଲ ଆଜ୍ଞାଙ୍କ କଥାରେ ଜୟପୁର ସହରକୁ ଚାଲି ଆସିଲା। ଆସିଲା ଦିନ ସର୍ଗିବଣରେ ଦଇମତୀ ସହ ଦେଖା ହୋଇଥିଲା। ବହୁତ କାନ୍ଦିଲା। ଇଏ ତାକୁ ବୁଝାଉଥିଲା, କେଇଟା ଦିନର କଥା ତ, ଟଙ୍କା ଯୋଗାଡ଼ ହେଲେ ସେ ଆସି ତାକୁ ନେଇଯିବ। ପ୍ରଥମେ କେତେଦିନ ହୋଟେଲରେ କାମ କଲା। ମାଲିକ ଖାଇବାକୁ ଦେଇ ଦିନକୁ 10 ଟଙ୍କା ହାତ ଖର୍ଚ୍ଚ ବି ଦେଉଥିଲା। ଏଥିରେ ବା ତାର କ'ଣ ହେବ? ଦିନେ ଜେମ୍ସ ବୋଲି ଖ୍ରୀଷ୍ଟିଆନ ପିଲାଟେ, ଯିଏ ସେଇ ହୋଟେଲରେ କାମ କରେ, ତାର ସବୁ କଥା ଶୁଣି କହିଲା, ରିକ୍ସା ଟାଣ, ଦି ପଇସା ଭଲ ପାଇବୁ। ସତକୁ ସତ ସୁକ୍ମନ ଯେଉଁଦିନଠୁ ରିକ୍ସା ଟାଣିବା ଆରମ୍ଭ କଲା, ତାର ଖିଆପିଆ ଖର୍ଚ୍ଚ ଯାଇ ଦି ପଇସା ବଳିଲା। ପ୍ରଥମେ ରିକ୍ସା ଦିନରେ କେବଳ ଚଲଉଥିଲା, ପରେ ପରେ ରାତିରେ ବି ଚଲେଇଲା। ଦିନରେ ରାଜା ନଅର ପାଖେ ରୁହେ, ଆଉ ରାତିରେ ବସଷ୍ଟାଣ୍ଡ ପାଖେ। କଟକ ଭୁବନେଶ୍ୱରର ନାଇଟ୍ ବସ୍ ଆସେ, ଭଲ ରୋଜଗାର ହୁଏ। ଦିନେ ରାତିରେ ଶୋଇବା ଆଗରୁ ତାର ଝୁମ୍ପୁଡ଼ି ଘରେ ହିସାବ କଲା, ତାର ସର୍ବମୋଟ 2,220 ଟଙ୍କା ହୋଇଛି। ମନେ ମନେ ଭାବିଲା, ଏଇ ଦେଖୁ ଦେଖୁ 10,000 ହୋଇଯିବ। ତାପରେ ଝୋଲା ଦେଇ ଦଇମତୀକୁ ନେଇ ଆସିବ। ଏଇ ସହରରେ ହିଁ ରହିବ, ଏଠି ମଜା ଅଛି। କିନ୍ତୁ ଏ କ'ଣ ହେଲା? ହଠାତ୍ ଦିନେ ତାଙ୍କ ରିକ୍ସା ଷ୍ଟାଣ୍ଡକୁ ଆସି ଠିଆ ହେଲା ପେଟ୍ରୋଲରେ ଚାଲୁଥିବା ରିକ୍ସା। ସେ ଦିନକୁ ଦିନ ଲକ୍ଷ୍ୟ କଲା, ଲୋକେ ତା ରିକ୍ସାରେ ବସିବା ଅପେକ୍ଷା ସେ ମଟର ରିକ୍ସାରେ ବସିବାକୁ ପସନ୍ଦ କରୁଛନ୍ତି। ସେ ଏହା ବି ଦେଖିଲା ତାର ରୋଜଗାର କମି କମି ଆସୁଛି। ତା ସ୍ୱପ୍ନରେ ଯେମିତି ଚଡ଼କ ପଡ଼ିଲା। ରିକ୍ସା ମାଲିକକୁ ଭଡ଼ା ଦେବ, ନିଜେ ଖାଇବ, ଘର ଭଡ଼ା ଦେବ, ଏସବୁ ପରେ ପଇସା ଆଉ ବଞ୍ଚୁଛି କେତେ? ତାକୁ ଲାଗିଲା ଯେମିତି ଦଇମତୀ ଖସିଯାଉଛି ତା ହାତ ମୁଠାରୁ, ଆଉ ହେଇଯାଉଛି ଆଉ କାହାର ମାଇଜି। ଦିନେ ମନ ଦୁଃଖରେ ରଜାନଅର ପାଖେ ବସିଛି। ଯାତ୍ରୀଟିଏ ଆସିଲା। ଇଏ ତାକୁ ରିକ୍ସାରେ ବସିବାକୁ ଡାକିଲା। ଏହି ସମୟରେ ମଟର ରିକ୍ସାବାଲା ତାକୁ ଠେଲି ଦେଇ ଯାତ୍ରୀ ଜଣକୁ ତାର ହାତ ଧରି ତାର ଅଟୋକୁ ଆଡ଼କୁ ନେଇଗଲା। ସୁକ୍ମନ ନିଜକୁ ସମ୍ଭାଳି ପାରିଲାନି। ଦୌଡ଼ି ଯାଇ ପାଖରେ ପଡ଼ିଥିବା ପଥରଟେ ଆଣି ମଟର ରିକ୍ସାବାଲାର ମୁଣ୍ଡରେ ବାଡ଼େଇ ଦେଲା। ଝରଝର ରକ୍ତ ବହି ଚାଲିଥିଲା ତା ମୁଣ୍ଡରୁ। ତାପରେ ତାର ସାଥୀମାନଙ୍କ ସଙ୍ଗବଦ୍ଧ ଆକ୍ରମଣ ହେଲା ତା ଉପରେ। ପୋଲିସ ଆସିଲା, ତାହା ସହ ସେ ଗଲା ଜେଲ୍। ଜେଲ୍ରୁ ଛୁଟିବା ଦିନ ବସ୍ଷ୍ଟାଣ୍ଡ ପାଖରେ ବୁଲୁଛି। ସୁକ୍ମନ ଭାବୁଛି ମାଲିକ ପାଖକୁ ଯାଇ ରିକ୍ସା ଆଣିବ ନା ଗାଁ ଚାଲିଯିବ ନା ଅନ୍ୟ କିଛି ଧନ୍ଦା କରିବ। ଏହି ସମୟରେ ତାର ନଜର ପଡ଼ିଲା କଟକ ବସ୍ ଉପରେ। ହେମନ୍ତ ବାବୁ ବୋଧେ ସେଇ ବସ୍ ଉପରେ ଚଢ଼ୁଛନ୍ତି। ଏ ଧାଇଁ ଗଲା, ପଚାରିବ ତାର ଦଇମତୀ କଥା। ସୁକ୍ମନ ବିଶ୍ୱାସ କରିପାରିଲାନି ହେମନ୍ତ ବାବୁ ଯାହା କହିଲେ। 2 ମାସ ତଳେ ତାର ଗାଁର ସାଙ୍ଗ ଟାଡ୍ରୁଭଦ୍ରା 12,000 ଟଙ୍କା ଝୋଲା ଦେଇ ଦଇମତୀକୁ ତାର ମାଇଜି କରିନେଇଛି। ଦଇମତୀ ପୁଣି ତା ସହ ଏବେ ମଜାରେ ଦିନ କାଟୁଛି। ସୁକ୍ମନ ବସ୍ଷ୍ଟାଣ୍ଡ ପାଖ ବେଞ୍ଚରେ ଲଥ୍ କରି ବସି ପଡ଼ିଲା। କଟକ ବସ୍ ଚାଲି ଯାଇଥିଲା। ତାର ମୁଣ୍ଡ ଘୂରେଇ ଦେଉଥିଲା। ଗାଁକୁ ଫେରିବା ପ୍ରସ୍ତାବକୁ ସେ ମନେ ମନେ ନାକସ କରିଦେଇଥିଲା ଯେମିତି। ଝୋଲା ଏକ ପ୍ରକାର ଯୌତୁକ କହିଲେ ଚଳେ। ଆଦିବାସୀ ପ୍ରଥା ହିସାବରେ ପୁଅ ଘର ଟଙ୍କା ଦିଅନ୍ତି ବୋହୂ ଘରକୁ, ଯାହା ବାହା ସମୟରେ ଦିଆଯାଏ। ସେଇ ଟଙ୍କା ଦେବାକୁ କୁହାଯାଏ ଝୋଲା। ଉଦଲିଆ କାହାକୁ କିଛି ନ କହି ଚୁପଚାପ ଝିଅକୁ ପୁଅଟିଏ ଭଗେଇ ନେଇ ବାହା ହେବାକୁ କୁହାଯାଏ। ମାଇଜି ସ୍ତ୍ରୀ, ସର୍ଗିବଣ, ଶାଳବଣ, ଧୁଙ୍ଗିଆ, ତମାଖୁ, ଡୋକ୍ରା, ବୁଢ଼ା। ଲେଖକ ଲେଖକ ଶ୍ରୀଯୁକ୍ତ ହେମନ୍ତ କୁମାର ଘୋଷାଲ।